আজি অনাথ ভরি দেই গল দুঃখ কেমিতি বঞ্চিলি বাপা কান্দুছি ମୋ ହୃଦୟ ଏ ମିଛ ଦୁନିଆକୁ ଭରସା ନାହିଁ ହୃଦୟର ବେଦନାକୁ ପାରୁନି ମୁଁ ସହି ଭୁବନ ପଡ଼ାଲେ କହି ମତେ ଦେଲ କି ଦୂରେଇ ବାପା ପାରୁନି ସହି ସାହା ମୋର କେହି ନାହିଁ ଧୈର୍ଯ୍ୟ ଧରି ପାରୁନାହିଁ ମୁଇଁ Thank you.
ଆଉ କାନ୍ଦୁଛି କାହିଁକି? ଆଉ କାନ୍ଦିଲେ କିଛି ଲାଭ ନାହିଁ ବାବୁ। ଆଉ ତୁ କାନ୍ଦିବା ବନ୍ଦ କର। ତୁ ଜାଣିଛୁ ବାବୁ, ଆରେ ବିଧାତା ବେଳେ ବେଳେ ମଣିଷର ଭାଗ୍ୟ ସହିତ ଏମିତି ଖେଳ ଖେଳିଥାଏ। ଆଉ ଭାଙ୍ଗିଲେ କି ଆଉ ଭାଙ୍ଗି ପଡ଼ିଲେ ଏ ବାବୁ, ଆରେ ଗଛର କେବେ ପତ୍ର ଝଡ଼ିଗଲେ ଗଛ କେବେ ମରିଯାଏ ନାହିଁ। ଗଛରେ ପୁଣି ନୂଆ ପତ୍ର ପଳେଇ ଆରେ ଗଛଟି ହରାଭରା ହେଇଯାଏ। ତୁ ଜାଣିଛୁ ବାବୁ, ଭଗବାନ ଆମକୁ ଏତେ ଦୁଃଖ ଦେଇଥାଏ ଯେ ଆମେ କ'ଣ କରିପାରିବା? ସେ ଦୁଃଖଟା ନା ଆରେ ନିଜ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଯାଏ। ତୁ ଚିନ୍ତା କରନି ବାବୁ, ଆମେ ତ ବାପାକୁ ଆରେ ମଶାଣିକୁ ନେଇଯିବୁ। ହଁ ବାବୁ, ତୁ କାନ୍ଦିବା ବନ୍ଦ କର। सबको मशानी को ले चले जा टकटनिया बाबू ये भिक्ष मांगला पैसा को कौन करी बाबू? बाबा तो चले गले मैं कौन करी बाबू? पिंड आज छाड़िले भसानी हुई पिंड आज छाड़िले भसानी हुई भाग्य विधाता मो बापार जीवन छोड़ाई नेल मो बापार जीवन छोड़ाई नेल केउ जन्मे कि पाप करिथिली केउ जन्मे कि पाप करिथिली सेई कर्मर फल आज मु भोगिली भाग्य विधाता मो बापार जीवन छोड़ाई नेल मो